ଦେଖନ୍ତୁ ସାଙ୍ଗମାନେ ଗୋଟେ ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଲା ପାଖରେ ଫ୍ରମ୍ ଫ୍ଲିପକାର୍ଟ। ଆପଣମାନେ ଦେଖିପାରୁଥିବେ ଗୋଡ଼ି ଆଇଛି କି ପଥର ଆଇଛି କି ବାଲି ଆଇଛି କ'ଣ ଆଇଛି ଭିଡ଼ିଓ କରିକି ଏସବୁ ଜିନିଷକୁ ଖୋଲିବାଟା ସବୁଠୁ ସେଫ୍ଟି। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓ କରିକି ଖୋଲିବା କ'ଣ ୟା ଭିତରେ ଅଛି ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଅର୍ଡ଼ରଟିକି ଆମେ ବର୍ତ୍ତମାନ ଯାହା ବି ଆସିଛି ଫ୍ଲିପକାର୍ଟରୁ ତାକୁ ଅନବକ୍ସିଂ କରିବା। ଭିଡ଼ିଓ କରିକି ଅନବକ୍ସିଂ କରିବାଟା ସବୁବେଳେ ବେଟର୍ ରୁହେ। କିଛି ପ୍ରୋବ୍ଲେମ୍ ହେଲେ ଆମେମାନେ ତାଙ୍କୁ ଦେଖାଇ ପାରିବା। ତ ବର୍ତ୍ତମାନ ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। କ'ଣ କିଏ ପଠାଇଛନ୍ତି, କ'ଣ ପାଇଁ ପଠାଇଛନ୍ତି, ୟା ଭିତରେ କ'ଣ ଅଛି। ମୁଁ ତ ଅର୍ଡ଼ର କରିନଥିଲି, କିଏ ଜଣେ ପଠାଇଛନ୍ତି, ଯିଏ ବି ପଠାଇଛନ୍ତି ମୋତେ ସକାଳୁ ମେସେଜ୍ କରିଥିଲେ, ଭାଇ ତୁମ ପାଇଁ କିଛିଟା ଜିନିଷ ଯାଇଛି, ତୁମର କିଛିଟା ଜିନିଷ ଦରକାର ଥିଲା। ତ ସେଥିପାଇଁ ଆମେ ଫ୍ଲିପକାର୍ଟ ଦ୍ୱାରା ଅର୍ଡ଼ର କରିଦେଇଛୁ। ତ ସେଥିପାଇଁ ମୁଁ ଭାବୁଛି ବୋଧେ ସେଇ ଜିନିଷଟା ହେଇଥିବ। ତ ଦେଖିବା ଚାଲନ୍ତୁ କ'ଣ ଅଛି ୟା ଭିତରେ। ତ କାଗଜ ପ୍ୟାକେଟ୍ ଗୋଟେ କ'ଣ ବାହାରିଲାଣି, ସୁଇଚ୍ ବୋର୍ଡ଼ ଭଳି ଦେଖାଯାଉଛି। କାଗଜ ପ୍ୟାକେଟ୍ ଭିତରେ ସୁଇଚ୍ ବୋର୍ଡ଼ ଦେଖାଯାଉଛି, ତା'ମାନେ ୟା ଭିତରେ କ'ଣ ସୁଇଚ୍ ବୋର୍ଡ଼ କିଏ ପଠାଇଛି ନା ଭୁଲରେ ଅର୍ଡ଼ର ମୋ ପାଖକୁ ପଳେଇ ଆସିଲେ କି? ଆଉ ସୁଇଚ୍ ବୋର୍ଡ଼ ତ ମୋର ଆବଶ୍ୟକତା ନାହିଁ, ଲାଗୁଛି ବୋଧେ ଭୁଲରେ ଆଉ କାହା ଅର୍ଡ଼ର ମୋ ପାଖକୁ ଚାଲି ଆସିଛି ବୋଧେ। ନା ତା ଭିତରେ ଆଉ କିଛି ଅଛି ସୁଇଚ୍ ବୋର୍ଡ଼ ଭିତରେ। ଏ ପ୍ୟାକେଟ୍ ତ ଯାହା ଜଣାପଡ଼ୁଛି ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଯେଉଁ ସେଇ ଟାଇପ୍ର ହିଁ ଦେଖାଯାଉଛି ପ୍ୟାକେଟ୍ଟା, ଯେ କିଛିଟା କାଗଜ ପ୍ୟାକେଟ୍ ତା ଦେହରେ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ବୋଧେ ରହିଲା ଭଳି ଲାଗୁଛି। ପ୍ୟାକେଟ୍ରୁ ତ ସେୟା ହିଁ ଜଣାପଡ଼ୁଛି, କିନ୍ତୁ ଭିତରେ କ'ଣ ଅଛନ୍ତି, କ'ଣ ଅଛି ତାକୁ ଭିତର ଖୋଲିଲା ପରେ ହିଁ ଜଣାପଡ଼ିବ। ମୁଁ ତ କେବେ ବି ଏଇ ଜିନିଷ ଅର୍ଡ଼ର କରିନଥିଲି। ତ ଯିଏ ପଠାଇଛନ୍ତି ମୋବାଇଲ ଚାର୍ଜ ବସାଇବାକୁ ପଠାଇଛନ୍ତି ନା ଅଲଗା କ'ଣ ପଠାଇଛନ୍ତି, ଚାଲନ୍ତୁ ଦେଖିବା ଭିତରେ। ଆରେ ଭାଇ, ଏ ତ ସତରେ ତା ଭିତରୁ ତ ସେଇ ଯାହା ବାହାରେ ପିକ୍ଚର ଯାହା ଦେଖାଯାଉଛି ସେଇଆ ହିଁ ତା ଭିତରେ ଅଛି। ଏ ଜିନିଷ ତ ମୋର ନୁହେଁ, ଲାଗୁଛି ବୋଧେ ଭୁଲରେ ମୋ ପାଖକୁ କିଏ ପଠାଇଦେଲା, ଆଉ କାହା ଆଡ୍ରେସ୍ରେ ଆସିଛି, କି ମୋର କିଏ ସାଙ୍ଗସାଥି ତାଙ୍କ ପାଇଁ ଆବଶ୍ୟକ ହୋଇଥିବ ବୋଧେ। ମୋରି ପାସୱାର୍ଡ଼ ୟୁଜ୍ କରିକି, ମୋ ଆଇଡ଼ି ୟୁଜ୍ କରିକି ବୋଧେ କିଏ ଅର୍ଡ଼ର ମାରିଦେଇଛନ୍ତି। ଆଉ କାହିଁକିନା ମୁଁ ତ ୟାକୁ ବ୍ୟବହାର ମାନେ ଏ ଜିନିଷକୁ ତ ମୁଁ ଅର୍ଡ଼ର କରିନଥିଲି। ଲାଗୁଛି ବୋଧେ କେଉଁ ସାଙ୍ଗସାଥି ବୋଧେ କିଏ ଅର୍ଡ଼ର କରିଛି। ଯାହା ବି ହେଉ ସାଙ୍ଗମାନେ, ଯାହାର ବି ହେଇଥିବ ତାକୁ ଆମେ ଦେଇଦେବା। ରହୁଛି, ଧନ୍ୟବାଦ, ନମସ୍କାର।